ছুঁই যায় দেহ হয়ে শিরশিরি আজিকাই মনটা আজিকাই মনটা ওই খালি নোয়া নোয়া বয়স হয়ে রে ভারি জগনি আজিকাই মনটা হয়ে খালি মধুয়ারি ধীরে ধীরে ছুঁই যায় দেহ হয়ে শিরশিরি মনটা
ହେଉଛି ହୋଲି। ଆମ ପୁଅମାନଙ୍କର ହଷ୍ଟେଲରେ ଯେତେ ସବୁ ଅଛନ୍ତି କାହାକୁ ମଧ୍ୟ ହୋଲି ଲଗା ଭୁଲିବେନି ନା। ସମସ୍ତଙ୍କୁ ଲଗେଇଦେବି ହୋଲି। ଓ ହେଲା ଲା ହେଲୋ ଏ ସବି ଆମେ ହାତ ଛଡ଼ା କରିବାନି ଲା। ଆରେ ବରଷକେ ଥରେ ପର ଆସୁଛି ହୋଲି। ହେଲେ ଏ ଶ୍ରାବଣୀ ମୁଁ ତ କାହାକୁ ମଧ୍ୟ ଛାଡ଼ିବିନି ଲୋ। ସମସ୍ତଙ୍କୁ ଲଗେଇଦେବି ସମସ୍ତଙ୍କୁ ଲଗେଇଦେବି ହେଲେ ହେଲୋ ଏ ଚାଲ ଆଜି ଆମେ ବଜାରରୁ ହୋଲି କିଣି କାଲି ପାଇଁ ସଜବାଜ ହେବା ନା ତମେ କ'ଣ କହୁଛ? ହଉ ଚାଲ ସମୟ ନଷ୍ଟ ନ କରି ଶୀଘ୍ର ଚାଲ। ହଉ ଚାଲ ଚାଲ।